ଆଜି ଆମର ପ୍ରେସ୍ ବାର୍ତ୍ତା ଆପଣମାନେ ଜାଣିଛନ୍ତି କିଛିଦିନ ତଳେ ବିଜୁ ଜନତା ଦଳ ତାର ନିର୍ବାଚନ ଇସ୍ତାହାର ପାଇଁ ଇସ୍ତାହାର କମିଟି କରିଥିଲା। 38 ଜଣିଆ ଇସ୍ତାହାର କମିଟିର ସଭାପତି ଥିଲେ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ପୂର୍ବତନ ସାଂସଦ। ଇସ୍ତାହାର କମିଟି କେଉଁଠି ଅଛି ତାହା କାହାକୁ ଜଣା ନାହିଁ। ଗତକାଲି ବିଜୁ ଜନତା ଦଳର ତଥାକଥିତ ଟ୍ରାନ୍ସଫର୍ମେସନ ଲିଡର, ଯିଏକି ନୂଆ ନେତା, ସେ ଏକ ଭିଡ଼ିଓ ବାର୍ତ୍ତାରେ ଓଡ଼ିଶାବାସୀଙ୍କୁ ଜଣାଇଲେ ଯେ କାହାର କ'ଣ ଗ୍ରିଭାନ୍ସ ଅଛି ସେ ତାଙ୍କୁ ଜଣାନ୍ତୁ। ଯଦିଓ ନିର୍ବାଚନ ସମୟରେ ସିଏ ଯେତେବେଳେ ନୂଆ ଟ୍ରାନ୍ସଫର୍ମେସନ ଲିଡର ହୋଇଛନ୍ତି, ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳର ନେତୃତ୍ୱ ନେବେ ବୋଲି ବିଜୁ ଜନତା ଦଳର ନେତାମାନେ କହୁଛନ୍ତି, ସେ ଶଙ୍ଖ ଭବନରେ ତାଙ୍କର ବିବୃତ୍ତି ରଖିପାରିଥାନ୍ତେ। ଶଙ୍ଖ ଭବନରେ ଓଡ଼ିଶାର ଜନସାଧାରଣଙ୍କୁ ନିର୍ବାଚନ ସମୟରେ ଅପିଲ ନ କରି କଳିଙ୍ଗ ଷ୍ଟାଡିୟମକୁ ବାଛିଥିଲେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ନିର୍ବାଚନ ଆଚରଣ ବିଧିର ଉଲ୍ଲଙ୍ଘନ। ଏହି ସମୟ ଭିତରେ ଆମର ଦାବି, ସେ ଯେଉଁ ଭିଡ଼ିଓ ବାର୍ତ୍ତାରେ ଲୋକଙ୍କୁ ଜଣାଇଛନ୍ତି ଯେ କ'ଣ ସବୁ ରାଜ୍ୟରେ ରହିଛି ସମସ୍ୟା, ତାକୁ ବିଜୁ ଜନତା ଦଳ ଅକ୍ଷରେ ଅକ୍ଷରେ ପାଳନ କରିବ। ବିଜୁ ଜନତା ଦଳ ହେଉଛି ଗୋଟିଏ ପିପୁଲ୍ସ ପାର୍ଟି, ବିଜୁ ଜନତା ଦଳର ଲିଡର ହେଉଛନ୍ତି ପିପୁଲ୍ସ ଲିଡର। ପାଞ୍ଚଟା ଟର୍ମ ବିଜୁ ଜନତା ଦଳ ସରକାରରେ ରହିଲାଣି 25 ବର୍ଷ ଧରି ପାଞ୍ଚଥର ସେମାନେ ତାଙ୍କର ନିର୍ବାଚନ ଇସ୍ତାହାର ଦେଇଛନ୍ତି ଓଡ଼ିଶାବାସୀଙ୍କୁ। କେବେ ଚିନ୍ତା କରିଛି କି ବିଜୁ ଜନତା ଦଳ ଯେ ପୂର୍ବରୁ ଯେଉଁ ପାଞ୍ଚଥର ଆମେ ନିର୍ବାଚନୀ ଇସ୍ତାହାର ଦେଇଛୁ ଏବଂ ସେ ତାକୁ ଆମେ ପୂରଣ କରିଛୁ କି? ଯେତେବେଳେ ନବୀନ ବାବୁ ଓଡ଼ିଶାର ରାଜ୍ୟର ଶାସନ ଭାର ନେଲେ ସେତେବେଳେ ରାଜ୍ୟର ସ୍ଥିତି କେଉଁଠି ଥିଲା ଏବଂ ବର୍ତ୍ତମାନ ରାଜ୍ୟର ସ୍ଥିତି କେଉଁଠି? ଯେତେବେଳେ ସମ୍ପୂର୍ଣ୍ଣ ରତ୍ନଗର୍ଭା ଓଡ଼ିଶା, ଯେଉଁଠି 480 କିଲୋମିଟର ବିସ୍ତୀର୍ଣ୍ଣ ବେଳାଭୂମି, ଯେଉଁଠି ହାଏଷ୍ଟ କ୍ରୋମାଇଟ୍ ଆମର ଏଠି, ଯେଉଁଠି ସବୁଠୁ ଅଧିକ ଆଇରନ୍ ଓର୍, ଯେଉଁଠି ଅଧିକ କୋଲ, ଯେଉଁଠି ଅଧିକ ଜଳସମ୍ପଦ, ଯେଉଁଠି ଅଧିକ ସମୁଦ୍ର, ସେ ସବୁ ରାଜ୍ୟରେ ଯେଉଁଠି ଓଡ଼ିଶାର ସବୁଠୁ ଧନୀ ରାଜ୍ୟ ହୋଇଥାନ୍ତା, ବର୍ତ୍ତମାନ କ'ଣ ପାଇଁ ଓଡ଼ିଶା ସବୁଠୁ ଗରିବୀରେ ତଳେ ଅଛି? ଯେତେବେଳେ ନବୀନ ବାବୁ ଆମ ରାଜ୍ୟର ଶାସନ ଭାର ନେଇଥିଲେ ଆମ ରାଜ୍ୟ 6ଟି ରାଜ୍ୟ ଉପରେ ଥିଲା, ଆଜି ଗରିବୀରେ ଆମ ରାଜ୍ୟ ହେଉଛି ସବୁଠୁ ତଳେ। ଏ କଥା ମଧ୍ୟ ଓଡ଼ିଶାବାସୀଙ୍କ ଆଗରେ ରଖିବା ଉଚିତ ଥିଲା। ଭାବିଛନ୍ତି ପାଞ୍ଚଟା ଟର୍ମ ଆମେ ଲୋକଙ୍କୁ ଏମିତି ଭ୍ରମିତ କରିକି ଯେତେବେଳେ ଶାସନ କରିଛୁ, ଆଉ କମିଂ ଟର୍ମ ମଧ୍ୟ ସେହି ହିସାବରେ ଓଡ଼ିଶାବାସୀଙ୍କୁ ଆଉ ଥରେ ପ୍ରହେଳିକା ଦେଖାଇ ବର୍ତ୍ତମାନ ପ୍ରଲୋଭନ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। ଯେଉଁ ଟ୍ରାନ୍ସଫର୍ମେସନ ଲିଡର ଆଜି ବନିଛନ୍ତି, ସେ ଟ୍ରାନ୍ସଫର୍ମେସନ ଲିଡର ଓଡ଼ିଶା ରାଜକେଶରୁ 500 କୋଟି ଟଙ୍କା ଖର୍ଚ୍ଚ କରି ସମଗ୍ର ଓଡ଼ିଶା ବୁଲିଥିଲେ, ସମଗ୍ର ସବୁ ନିର୍ବାଚନ ମଣ୍ଡଳୀ ସବୁ ବ୍ଲକକୁ ଯାଇଥିଲେ, କହିଥିଲେ ଲୋକଙ୍କର ଅଭିଯୋଗ ଆଣୁଛୁ ଏବଂ ସବୁ ଅଭିଯୋଗକୁ ଆମେ 15 ଦିନ ଭିତରେ କି ମାସେ ଭିତରେ ଆମେ ପୂରଣ କରିବୁ, ଏକଥା ମଧ୍ୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆଜି ଆଉ କ'ଣ ତାଙ୍କର ଆବଶ୍ୟକତା ପଡ଼ିଲା ଲୋକଙ୍କ ପାଇଁ? ଆମେ ଏଠି କହି ରଖୁ, କ'ଣ ହେଇଛି ଓଡ଼ିଶାଙ୍କର? ଛାତ୍ର କଥା କୁହନ୍ତୁ, ଯୁବକ କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ଚାଷୀ କଥା କୁହନ୍ତୁ, ଓଡ଼ିଶାର ଶିଳ୍ପପତି, ଅନ୍ୟାନ୍ୟ ଶିଳ୍ପ ବ୍ୟବସ୍ଥା କଥା କୁହନ୍ତୁ, କେଉଁଥିରେ ଆଜି ଓଡ଼ିଶାର ସ୍ଥିତି କେଉଁଠି? ଆପଣ ଯଦି ଆଶ୍ଚର୍ଯ୍ୟ ହେବେ ଛାତ୍ରମାନଙ୍କ କଥା ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି କୁହନ୍ତୁ। ଆଜି ସେମାନେ କହୁଛନ୍ତି ଯେ ଇଲେକ୍ସନ ମ୍ୟାନିଫେଷ୍ଟୋରେ କ'ଣ ଆମେ ରଖିବୁ, ଆମକୁ ପ୍ରସ୍ତାବ ଦିଆଯାଉ। ଆମେ ଏଠି ପ୍ରସ୍ତାବ ଦେଉଛୁ ବିଜୁ ଜନତା ଦଳକୁ ଯେ ବିଜୁ ଜନତା ଦଳ ତା ନିର୍ବାଚନ ଇସ୍ତାହାର ସର୍ବାଗ୍ରେ ରଖୁ ଯେ ଓଡ଼ିଶାରେ ଆମେ ଆସିଲେ ଛାତ୍ର ନିର୍ବାଚନ କରିବୁ, ପ୍ରତ୍ୟେକ କଲେଜରେ ନିର୍ବାଚନ କରିବୁ। ଆମେ ଏଠାରେ କହି ରଖୁ, କ'ଣ ହେଇଛି ଆଜି? ନୂଆ ଲିଡର ଆଉ ଛାତ୍ର ନେତା କେହି ଆଉ ତିଆରି ହୋଇପାରୁନାହାନ୍ତି। କେଉଁମାନେ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି? ମନ୍ତ୍ରୀ ପୁଅ ନହେଲେ ଯନ୍ତ୍ରୀ ପୁଅ ନହେଲେ ଆଇଏଏସ୍ ପୁଅ ନହେଲେ ଯେଉଁମାନେ ସେହିମାନେ ଅଛନ୍ତି ବିଜୁ ଜନତା ଦଳର କୋଟେରୀ ଭିତରେ, ସେହିମାନେ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି।
ଗୋଟିଏ ପଟରେ କହୁଛନ୍ତି ମହିଳା ସଶକ୍ତିକରଣ କରୁଛୁ, ଅଥଚ ମହିଳା ସଶକ୍ତିକରଣ ନାଁରେ 10 ବର୍ଷ ଧରିକି ଯୋଉ ମହିଳା ସଶକ୍ତିକରଣ ଭାରତୀୟ ଜନତା ପାର୍ଟି କରିଥିଲା ତାକୁ ନେଇକି ତମେ ନେଇକି କ୍ୟାଣ୍ଡିଡେଟ୍ କରୁଛ, ଇଏ ହେଉଛି ତମର ମହିଳା ସଶକ୍ତିକରଣ? କାହାକୁ ମହିଳା ସଶକ୍ତିକରଣ କରୁଛ? ଆଇଦର ମନ୍ତ୍ରୀଙ୍କ ସ୍ତ୍ରୀ, ନହେଲେ କୋଉ ବିଧାୟକର ସ୍ତ୍ରୀ, ନହେଲେ କୋଉ ବିଧାୟକର ମା, ଇଏ ହେଉଛି ମହିଳା ସଶକ୍ତିକରଣ ବିଜୁ ଜନତା ଦଳରେ, ଏଇଟା ସ୍ୱଷ୍ଟ ହୋଇଛି, ଏକଥା ମଧ୍ୟ ଆମେ ଦେଖୁଛୁ। ସେଥିପାଇଁ ଆମେ ବାରମ୍ବାର କହୁଛୁ ଛାତ୍ର ନିର୍ବାଚନ କରନ୍ତୁ ଏବଂ ନୂଆ ନେତା ସୃଷ୍ଟି ହୁଅନ୍ତୁ ସାମଗ୍ରିକ ଭାବେ, ଯେଉଁଟାକି ସୋସିଆଲ ଜଷ୍ଟିସ୍ରେ ଦଳ ମତ ନିର୍ବିଶେଷରେ ସବୁ ଶ୍ରେଣୀର ଲୋକ ଭାଗଦାରୀ ହୁଅନ୍ତୁ ନିର୍ବାଚନରେ। ଆଜି ତାହା ଦେଖାଯାଉନାହିଁ ବିଜୁ ଜନତା ଦଳର ଏ ଶାସନରେ। କ'ଣ ହେଇଛି ଯୁବକମାନଙ୍କ ଭାଗ୍ୟ? ଯୁବକମାନଙ୍କ ଭାଗ୍ୟ ଦେଖାଯାଇଥିଲା ଯେତେବେଳେ କରୋନା ସମୟରେ 30 ଲକ୍ଷ ଯୁବକ ଫେରିଲେ, ବନ୍ଦ କରିଦେଲେ ତାଙ୍କର ପୋର୍ଟାଲ, ସେତେବେଳେ ଆମେ ଦେଖିଛନ୍ତି କ'ଣ ହେଇଛି ଓଡ଼ିଶାର ଯୁବକ ଭେଣ୍ଡିଆ ଟୋକା ଯାଇକି ବାହାର ରାଜ୍ୟରେ କାମ କରୁଛି। ଓଡ଼ିଶାରେ ଏଭଳି ଅବସ୍ଥା ଅଛି, ଏଥିପାଇଁ ଦାୟୀ କିଏ? ପାଞ୍ଚଟା ଟର୍ମର ନବୀନ ସରକାର ଦାୟୀ ନା ଆଉ କିଏ ଦାୟୀ? ଯୋଉଟା ସୋ କଲ୍ ଟ୍ରାନ୍ସଫର୍ମେସନ ଲିଡର କାଲି ଅପିଲ କରିଛନ୍ତି, ଆମେ ତାଙ୍କ ପାଖରେ ରଖିଛୁ ଯୁବକମାନଙ୍କ ପାଇଁ ତାଙ୍କର କ'ଣ କରିଛନ୍ତି? ମହିଳାମାନଙ୍କ ପାଇଁ କ'ଣ କରିଛନ୍ତି? ଆଶ୍ଚର୍ଯ୍ୟ ହେବେ, ମହିଳାମାନେ ସର୍ବଭାରତୀୟ ସ୍ତରରେ ଆମର ମହିଳା ଆୟକରେ କମ୍ ଏବଂ ସର୍ବଭାରତୀୟ ସ୍ତରରେ ଆମ ମହିଳା ବ୍ୟୟକରେ କମ୍। ବିଶେଷ କରି ମହିଳାମାନଙ୍କର ଭାଗ୍ୟ ଯେତେବେଳେ କହୁଛନ୍ତି ମିଶନ ଶକ୍ତି ଜରିଆରେ ଆମେ ତାଙ୍କର ଭାଗ୍ୟ ବଦଳାଉଛୁ, ପ୍ରକୃତରେ ମିଶନ ଶକ୍ତି ଯିଏକି ଭାରତୀୟ ଜନତା ପାର୍ଟିର ନେତା, ଯିଏକି ଅଟଳ ବିହାରୀ ବାଜପେୟୀଙ୍କର ମାନସ ସନ୍ତାନ ଥିଲା, ସିଏ ଆଜି ଯାହା କିଛି ମିଶନ ଶକ୍ତିରେ ହେଉଛି ସେ କେନ୍ଦ୍ର ସରକାରଙ୍କର ଅନୁଦାନ। କହିଦିଅନ୍ତୁ ଯେ କେନ୍ଦ୍ର ସରକାରଙ୍କ ଅନୁଦାନରେ ମିଶନ ଶକ୍ତି ଚାଲିଛି କି ନାହିଁ? ଠିକ୍ ସେହିଭଳି ଭାବେ ମହିଳା, ଆଶ୍ଚର୍ଯ୍ୟ ହେବେ ନବୀନ ବାବୁ ଚିରନିଦ୍ରାରେ ଶୋଉଛନ୍ତି କି କ'ଣ ଆମେ ଜାଣିପାରୁନୁ। ନବୀନ ନିବାସରେ ସିଏ ତ ତାଟି କବାଟ ପକାଇକି ନବୀନ ନିବାସରେ ରହୁଛନ୍ତି, ବାହାରେ ଶଙ୍ଖ ଭବନ କିମ୍ବା କଳିଙ୍ଗ ଷ୍ଟାଡିୟମରେ ତାଙ୍କ ନେତା ଦେଖା ହେଉଛନ୍ତି। କୁହନ୍ତୁ ପ୍ରତ୍ୟେକ 2 ଘଣ୍ଟା 20 ମିନିଟ୍ରେ ଗୋଟିଏ ମହିଳା ରେପ୍ର ଶିକାର ହେଉଛନ୍ତି କି ନାହିଁ ଓଡ଼ିଶାରେ, ତାହା ମଧ୍ୟ ସ୍ପଷ୍ଟ କରନ୍ତୁ ନବୀନ ବାବୁ, ତାହା ମଧ୍ୟ ଓଡ଼ିଶାବାସୀଙ୍କୁ ଜଣାନ୍ତୁ ଆଜି ମହିଳା ଅସୁରକ୍ଷିତ କ'ଣ ପାଇଁ ରାଜ୍ୟରେ। ଠିକ୍ ସେହିଭଳି ଭାବେ ଚାଷୀ, ଚାଷୀଙ୍କ ଅବସ୍ଥା କ'ଣ ଅଛି ରାଜ୍ୟରେ? ଚାଷୀକୁ ଗୋଟିଏ ଟଙ୍କାର ବୋନସ ସେ ଦେଇନାହାନ୍ତି। 2015ରେ କହିଥିଲେ 100 ଟଙ୍କା ବୋନସ ଦେବୁ ସୋହେଲା ସମାବେଶରେ, ଗୋଟିଏ ଟଙ୍କା ବୋନସ ଦେଲେନି। ଭାରତୀୟ ଜନତା ପାର୍ଟି ଯେଉଁଠି ତାର ସରକାର ଅଛି ଛତିଶଗଡ଼ଠୁ ଆରମ୍ଭ କରି 3100 ଟଙ୍କା 1000 ଟଙ୍କା ଏକ୍ସଟ୍ରା ବୋନସ ଦେଇକି ଧାନ କିଣୁଛି ଚାଷୀମାନଙ୍କଠୁ, ଅଥଚ ନବୀନ ବାବୁ ଟଙ୍କାଟେ ବି ଧାନରେ ବୋନସ ଦେଇନାହାନ୍ତି। କଲେ କ'ଣ? ଏବେ ଆମକୁ ସଜେଷ୍ଟ କରୁଛନ୍ତି ଯେ ଆମେ କ'ଣ କରିବୁ। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ଆଜିକି 5 ବର୍ଷ ହେବ, ଯେଉଁମାନେ କାଳିଆ ହିତାଧିକାରୀ ସମସ୍ତଙ୍କୁ 6000 ଟଙ୍କା 3ଟି କିସ୍ତିରେ କେନ୍ଦ୍ର ସରକାର ଦେଉଛନ୍ତି। ନବୀନ ବାବୁ କୁହନ୍ତୁ ତାଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋ ଯେଉଁଟା ରହିଛି ନିର୍ବାଚନ ଇସ୍ତାହାରରେ ସେ ରଖିବେ ଯେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା 6000, କାଳିଆ ଯୋଜନାରେ ସେ କହିଥିଲେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କାଳିଆ ଯୋଜନା ବନ୍ଦ କରାଯିବ ନାହିଁ। କିନ୍ତୁ କାଳିଆ ଯୋଜନାରେ କ'ଣ ପାଇଁ ଚାଷୀଙ୍କ ହିତାଧିକାରୀଙ୍କଠୁ 6000 ଟଙ୍କା ସେ କାଟିଛନ୍ତି ଏ ଇଲେକ୍ସନ ମ୍ୟାନିଫେଷ୍ଟୋରେ ରଖନ୍ତୁ, ଏବଂ ଗତ 5 ବର୍ଷର ସମସ୍ତ ଚାଷୀଙ୍କୁ 6000 ଟଙ୍କା ଲେଖା କଡ଼ା ଗଣ୍ଡା କରିକି 6 × 5 = 30,000 ଟଙ୍କା ସେ ଫେରେଇବେ ବୋଲି ଏ ଇଲେକ୍ସନ ମ୍ୟାନିଫେଷ୍ଟୋରେ ରଖୁ ବିଜୁ ଜନତା ଦଳ। ସେହିଭଳି ଭାବେ କ'ଣ ହେଇଛି ରାଜ୍ୟର ଅବସ୍ଥା ନ କହିଲେ ନ ସରେ। ଗୋଟିଏ ପଟେ ରତ୍ନଗର ବା ଓଡ଼ିଶା ଛାରଖାର ହୋଇଛି, ଅନ୍ୟପଟେ କିଛି ପୁଞ୍ଜିପତି, କିଛି ଅଫିସର, ଅଣ ଓଡ଼ିଆ ଅଫିସର ସେମାନେ ଓଡ଼ିଶାକୁ ଲୁଟ୍ କରିଛନ୍ତି। କିଛିଦିନ ତଳେ, 3 ଦିନ ତଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ତାଙ୍କର ଯିଏ ମୁଖପାତ୍ର ଆସିକି କହିଲେ କ'ଣ ନା, ଭାରତୀୟ ଜନତା ପାର୍ଟି ତାର ଇଲେକ୍ସନ ମ୍ୟାନିଫେଷ୍ଟୋରେ ରଖୁ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟି ସିଏ ବିରୋଧ କରୁଛି ବୋଲି। ଆମର ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମର ଏଠି ଦାବି ରଖୁଛୁ ବିଜୁ ଜନତା ଦଳ ପାଖରେ, ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା, ଏଥର ଆମର ପ୍ରତିଶ୍ରତି ରହିଛି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ଗ୍ୟାରେଣ୍ଟି, ପ୍ରତ୍ୟେକ 70 ବର୍ଷରୁ ଉର୍ଦ୍ଧ ଆବାଳ ଯିଏକି ଅଛନ୍ତି ସମସ୍ତଙ୍କୁ ପ୍ରାଇଭେଟ ହସ୍ପିଟାଲରେ ସେବା ମିଳିବ 70 ବର୍ଷରୁ ଉର୍ଦ୍ଧ ଯିଏ ବି ହେଉଥିବା କାହିଁକି। ଏବଂ ଆୟୁଷ୍ମାନ ଯୋଜନାରେ 5 ଲକ୍ଷ ପର୍ଯ୍ୟନ୍ତ ମାଗଣାରେ ଆମେ ଦେଉଛୁ, ଅଥଚ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କ'ଣ ହେଇଛି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେ ମହାଶୟ ଦେଇଥିଲେ ଯେଉଁଟା ପ୍ରେସ୍ ରିଲିଜ ଏବଂ ଆପଣମାନଙ୍କ ସମ୍ମୁଖରେ ସିଏ ରଖିଥିଲେ, କ'ଣ ସିଏ ରଖିଥିଲେ ଯେ 16ଟି ରାଜ୍ୟର 164 ପ୍ରମୁଖ ଡାକ୍ତରଖାନା ତାଲିକାଭୁକ୍ତ ହୋଇଛି,
ଏହି ସଂଖ୍ୟା ବୃଦ୍ଧି ପାଇଛି। ଗତ ବର୍ଷକ ମଧ୍ୟରେ ଓଡ଼ିଶାରେ 36 ଲକ୍ଷରୁ ଅଧିକ ରୋଗୀ ଚିକିତ୍ସିତ ହେଉଛନ୍ତି। ଗତ ବର୍ଷକ ଭିତରେ 36 ଲକ୍ଷ ରୋଗୀ ଚିକିତ୍ସିତ ହୋଇଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କୋଉ କୋଉ ହସ୍ପିଟାଲ ଆସେ ଆମେ ଯାହା ଜାଣିଛୁ, ଆପଣମାନେ କ'ଣ ଜାଣିଛନ୍ତି କହିପାରିବେନି। ସେଥିରେ ଆପୋଲୋ ହସ୍ପିଟାଲ ଆସିପାରେ, କଳିଙ୍ଗ ହସ୍ପିଟାଲ ଆସିପାରେ, କେୟାର ହସ୍ପିଟାଲ ଆସିପାରେ, ସହମ ହସ୍ପିଟାଲ ଆସିପାରେ, କିମ୍ସ ହସ୍ପିଟାଲ ଆସିପାରେ, ଅଶ୍ୱିନୀ ହସ୍ପିଟାଲ ଆସିପାରେ, ଆମିର ହସ୍ପିଟାଲ ଆସିପାରେ। ଏହି ହସ୍ପିଟାଲ ନା ଆଉ କେଉଁ ପ୍ରାଇଭେଟ ହସ୍ପିଟାଲ ଅଛି, କିମ୍ବା ବିଜୁ ଜନତା ଦଳର ମାଲିକାନାରେ ଯଦି ଆଉ କେଉଁ ପ୍ରାଇଭେଟ ହସ୍ପିଟାଲ ଚାଲିଥିବ ଆମେ କହିପାରିବୁ ନାହୁଁ। ଯେତେବେଳେ 36 ଲକ୍ଷ ଲୋକ ଗତ ବର୍ଷ ଏହି ପ୍ରାଇଭେଟ ହସ୍ପିଟାଲକୁ ଯାଇଛନ୍ତି, ଓଡ଼ିଶାରେ ପରିବାର ହେଉଛି 90 ଲକ୍ଷ ପରିବାର, ତାହେଲେ 90 ଲକ୍ଷ ପରିବାର ଅର୍ଥ ପ୍ରତ୍ୟେକ ତିନିଟି ପରିବାରରେ ଜଣେ କିଏ ଏ ପ୍ରାଇଭେଟ ହସ୍ପିଟାଲକୁ ଯାଇଛି। ମୋ ପରିବାର 17 ଜଣ ସଦସ୍ୟ କେହି ଯାଇନାହାନ୍ତି, ବ୍ରଜ ଭାଇ କି ସୁଜିତ ଭାଇର, କିମ୍ବା ଆପଣମାନେ ଯେତେ ବସିଛନ୍ତି କୁହନ୍ତୁ ଯେ ଜଣେ କିଏ କାହାର ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏହି କାର୍ଡରେ ଉପଲବ୍ଧ ହୋଇଛି, ପ୍ରାଇଭେଟ ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ ହୋଇଛି। ତାହେଲେ ଏମାନେ ଯାହା ଦେଇଛନ୍ତି ବିଜୁ ଜନତା ଦଳ ଭୁଲ ତଥ୍ୟ ଦେଇଛି କିମ୍ବା ଠିକ୍ ତଥ୍ୟ ଦେଇଛି ତାହା ମଧ୍ୟ ଲୋକଙ୍କୁ ଜଣାନ୍ତୁ। ଏବଂ ଯଦି ସସ୍ୟାସ ଅଛି ତାହେଲେ ବିଜୁ ଜନତା ଦଳ ଶ୍ୱେତପତ୍ର ପ୍ରକାଶ କରୁ ତାର ଇଲେକ୍ସନ ମାନିଫେଷ୍ଟୋରେ, ଯେ ଏ ଯୋଉ ଆମେ କହିଛୁ 36 ଲକ୍ଷ ପରିବାର, ଏହି 36 ଲକ୍ଷ ପରିବାର ଏହି ପ୍ରାଇଭେଟ ହସ୍ପିଟାଲରେ ଟ୍ରିଟମେଣ୍ଟ ହୋଇଛନ୍ତି। ତାର ଅର୍ଥ ହେଉଛି ଲୋକଙ୍କୁ ଭ୍ରମିତ କରାହୋଇଛି, ଏବଂ ଯୋଉ 3000 କୋଟି ଟଙ୍କା ଏମାନେ ଖର୍ଚ୍ଚ କରୁଛନ୍ତି ବୋଲି ପ୍ରାଇଭେଟ ହସ୍ପିଟାଲରେ କହୁଛନ୍ତି, ଏ 3000 କୋଟି ଟଙ୍କାରୁ ଟୋଟାଲ ଟ୍ରାନ୍ଜାକ୍ସନ କରିକି 1000 କୋଟି ଟଙ୍କାର ଘୋଟାଲା କରୁଛନ୍ତି ପ୍ରାଇଭେଟ ହସ୍ପିଟାଲ ସହିତ ହାତ ମିଳେଇକି ବିଜୁ ଜନତା ଦଳ ସରକାର, ଏହା ମଧ୍ୟ ସ୍ୱଷ୍ଟ କରୁ ଲୋକଙ୍କ ପାଖରେ। ଠିକ୍ ସେହିଭଳି ଭାବେ ଆମେ କହିଥିଲୁ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାକୁ ସେମାନେ ତାଙ୍କ ଇଲେକ୍ସନ ମାନିଫେଷ୍ଟୋରେ ନେଲେନି, ଅଥଚ ତାକୁ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାକୁ 6000। ଆମେ ଏବେ ବି ଦାବି ରଖୁଛୁ, ଆୟୁଷ୍ମାନ ଯୋଜନାକୁ ବିଜୁ ଜନତା ଦଳ ତାର ଇଲେକ୍ସନ ମାନିଫେଷ୍ଟୋରେ ରଖୁ। ଓଡ଼ିଶା ହେଉଛି ଗୋଟିଏ ଗରିବ ରାଜ୍ୟ, ଯଦି ଆୟୁଷ୍ମାନ ଯୋଜନାକୁ ବିଜୁ ଜନତା ଦଳ ରଖେ ତାପରେ ତାଙ୍କର ବଢ଼ାଏ, ଆମେ 5 ଲକ୍ଷ ରଖିଛୁ, ସେ 10 ଲକ୍ଷ ଦେଲେ କାହାକୁ ମନା ନାହିଁ, କିନ୍ତୁ ସେ ଯୋଉ 10 ଲକ୍ଷ ଜାଗାରେ ଓଡ଼ିଶା ଭଳି ଗରିବ ରାଜ୍ୟ କ'ଣ ପାଇଁ କେନ୍ଦ୍ର ସରକାରଙ୍କର ଏ ବେନିଫିଟ୍କୁ ନେଉନାହିଁ? ଏ ବେନିଫିଟ୍ ଯଦି ନିଅନ୍ତା ଏ ଅର୍ଥ ଓଡ଼ିଶାର ବଞ୍ଚନ୍ତା। ଏ 1000 କୋଟି ଟଙ୍କା ହେଲେ ଯେତେବେଳେ ଭାରତୀୟ ଜନତା ପାର୍ଟି ଦାବି ରଖିଥିଲା ପ୍ରତ୍ୟେକ ଭତ୍ତା ଦିଆଯିବ, ବାର୍ଦ୍ଧକ୍ୟ ଭତ୍ତା ହେଉ, ମହିଳା ବିଧବା ଭତ୍ତା ହେଉ କି ଅନ୍ୟ ଅନ୍ୟ ଭତ୍ତା, ଯେତେବେଳେ 3000 ଟଙ୍କା ଦେବା ପାଇଁ ଆମେ ଦାବି ରଖିଥିଲୁ, ବିଜୁ ଜନତା ଦଳ 5ଟା ଟର୍ମ ପରେ ମାତ୍ର 500 ଟଙ୍କା ଦେଇଛି, କିମ୍ବା ବେକାରୀ କି ଭତ୍ତା ଦେଇ ହୁଅନ୍ତା, ସେଥିରୁ ବିଜୁ ଜନତା ଦଳ ନିଜକୁ ଦୂରେଇ ରଖିଛି। ସେହିଭଳି ଭାବେ ଆପଣ ଦେଖିଥିବେ ନିର୍ବାଚନ ବର୍ତ୍ତମାନ ବ୍ୟୟବହୁଳ ହୋଇଛି, ପ୍ରତ୍ୟେକ ଦିନ ଆମେ ଦେଖୁଥିଲେ ଆନ୍ଧ୍ର ହେଉ, ତେଲେଙ୍ଗାନା ହେଉ, ତାମିଲନାଡୁ ହେଉ, ସେସବୁ ରାଜ୍ୟରେ ପ୍ରଚୁର ଅର୍ଥ ଖର୍ଚ୍ଚ ହୁଏ, ଅବାଧ ମଦର ପ୍ରଚାର ପ୍ରସାର ହୁଏ, କିନ୍ତୁ ଏଠି ଗୋଟିଏ ତାମିଲନାଡୁ ପ୍ୟାଟର୍ନ ପଡ଼ିଛି। ତାମିଲନାଡୁ ପ୍ୟାଟର୍ନରେ ଆପଣ ଦେଖିଥିବେ, ଆପଣ ମଧ୍ୟ ସମସ୍ତେ ହୃଦୟଙ୍ଗମ କରିଛନ୍ତି, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ତେଲେଙ୍ଗାନା ଯେଉଁ ସମୟରେ ନିର୍ବାଚନ ହେବ ସେତେବେଳେ ମଧ୍ୟ ଚିନ୍ତା କରାଯାଉଥିଲା ଓଡ଼ିଶାରେ ନିର୍ବାଚନ କରିବା ପାଇଁ, ସେଥିପାଇଁ 350 କୋଟି ଟଙ୍କା ଠୁଳ ହୋଇଥିଲା, ଆପଣ ଦେଖିଛନ୍ତି କଳାହାଣ୍ଡିରେ 350 କୋଟି ଟଙ୍କା ଠୁଳ ହୋଇଥିଲା ଗୋଟିଏ ମଦ ମାଫିଆ ପାଖରେ, ତାକୁ କୁଆଡ଼େ ଗଲା ସିଏ ରହିଲା। ଏବେ ପ୍ରତ୍ୟେକ ଦିନ ଗତକାଲି ଯାହା ଇଲେକ୍ସନ କମିଶନ ହିସାବ ଦେଉଛନ୍ତି 118 କୋଟି ଟଙ୍କା ବର୍ତ୍ତମାନ ଧରା ପଡ଼ିଲାଣି, ଓଡ଼ିଶା ପୋଲିସର କେତେ ପାରିଆ ପଣିଆ ଆମେ ଜାଣିଛନ୍ତି, 118 କୋଟି ଟଙ୍କା ଯିଏ ବି ଧରିଛି ତାକୁ ଧନ୍ୟବାଦ, କିନ୍ତୁ ଆଙ୍କ ପାରିଆ ପଣିଆ ଏଇଟା ସତ, ଏଟା 118 କୋଟି ନୁହଁ, ଏ 1180 କୋଟି ଟଙ୍କା ଏଠି କାରବାର ହୋଇସାରିଲାଣି। ଯଦି 118 କୋଟି ଟଙ୍କା ଫେୟାର ୱେରେ ଧରା ପଡ଼ିଛି, ଆର ଅର୍ଥ ହେଉଛି ଆମେ ଯାହା ଜାଣିଛନ୍ତି ଡିପାର୍ଟମେଣ୍ଟକୁ ସବୁ, 1180 କୋଟି ଟଙ୍କା ବର୍ତ୍ତମାନ ଧରା ପଡ଼ିଲାଣି। ଇଲେକ୍ସନ ଜିତିବା ପାଇଁ ସରକାରୀ ଦଳ ଏଭଳି ମସୁଧା କରୁଛି, ଏଥିରୁ ମଧ୍ୟ ଇଲେକ୍ସନ କମିଶନ ଏହା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଆମେ ଦାବି ରଖୁଛୁ, ଏବଂ ବିଜୁ ଜନତା ଦଳ ସ୍ୱଷ୍ଟ କରୁ ଏ 118 କୋଟି ଯୋଉଟାକି ଅଘୋଷିତ ଭାବେ 1180 କୋଟି ଟଙ୍କା ଇଏ କାହାର, ତେଣୁକରି ଲୋକଙ୍କୁ ଆଉ ଭ୍ରମିତ କରନ୍ତୁ ନାହିଁ ବିଜୁ ଜନତା ଦଳ। ବର୍ତ୍ତମାନ ଗୋଟିଏ ଟ୍ରାନ୍ଜିଟ୍ ପିରିୟଡ୍, ଯିବା ଆସିବାର ସମୟ ଆଉ ମାତ୍ର 40-45 ଦିନ ରହିଲା, ଓଡ଼ିଶାବାସୀ ମନସ୍ଥ କରିଛନ୍ତି ଯେ ବିଜୁ ଜନତା ଦଳ ଯାଉଛି, ଭାରତୀୟ ଜନତା ପାର୍ଟି ଆସୁଛି, ଓଡ଼ିଶା ବିଧାନସଭାରେ ଭାରତୀୟ ଜନତା ପାର୍ଟିର ସରକାର ହେବ,
ବର୍ତ୍ତମାନ ବିଜୁ ଜନତା ଦଳ ସରକାରୀ ଦଳରେ ଅଛି, ସେ ବିରୋଧୀ ଦଳରେ ଲୋକେ ବସେଇବା ପାଇଁ ତାଙ୍କୁ ମନସ୍ଥ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ବର୍ତ୍ତମାନ ଲୋକଙ୍କର ସ୍ୱର ଆସୁଛି, ସ୍ରୋତ ଆସୁଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି। ତେଣୁକରି ବିଜୁ ଜନତା ଦଳ ଆଉ ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ। ଇଏ ତାମିଲନାଡୁ ନୁହେଁ, ତାମିଲନାଡୁରେ ଏସବୁ ଥୋପ ଦିଆଯାଏ ନିର୍ବାଚନ ପୂର୍ବରୁ, ସେସବୁ ଥୋପ ଦେଇକି ଜୟଲଳିତା ମଧ୍ୟ ଯାଇଛନ୍ତି। ଠିକ୍ ସେହିଭଳି ଭାବେ ଲୋକେ ଭାବୁଥିଲେ ବିଆର୍ଏସ୍ କ'ଣ କ'ଣ ସବୁ ଇଲେକ୍ସନ ବେଳେ ଲୋକଙ୍କୁ ପ୍ରତିଶ୍ରତି ନ ଦେଉଥିଲା, ସେ ମଙ୍ଗଳସୂତ୍ରଠୁ ଆରମ୍ଭ କରି ପିଲାଙ୍କୁ ଟଙ୍କା ପର୍ଯ୍ୟନ୍ତ ସବୁ କଥା ଲୋକଙ୍କୁ 40,000-50,000 ପର୍ଯ୍ୟନ୍ତ ସେ ଘୋଷଣା କରିଥିଲା, କିନ୍ତୁ ସେଥିରେ ମଧ୍ୟ ଲୋକେ ଭ୍ରୂକ୍ଷେପ କଲେନି। ଯଦି ବିଜୁ ଜନତା ଦଳ ଭାବୁଥାଏ ପଞ୍ଚାୟତ ନିର୍ବାଚନ ପୂର୍ବରୁ କରିଥିଲେ କ'ଣ ନା ବିଜୁ ମୋ ଘର ଲୋକଙ୍କୁ କିଛି ପଇସା ଦେଇଥିଲେ ଏବଂ ଠିକ୍ ନିର୍ବାଚନ ପୂର୍ବରୁ 2 ଅଖା ବ୍ୟାଗ୍ ଆଉ 1,000 ସେ ଦେଇଥିଲେ ଲୋକଙ୍କୁ ଯେ ଏଥିରେ ଆମେ ଭୋଟ ହୋଇଯିବ, ତାହା ଲୋକେ ତାକୁ ଭ୍ରୂକ୍ଷେପ କରିବେ ନାହିଁ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରିବେ ଏବଂ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି ଓଡ଼ିଶାରେ। କେନ୍ଦ୍ରରେ ମୋଦି ସରକାର ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଏବଂ ଓଡ଼ିଶା ବିଧାନସଭା ଦଖଲ କରିବାକୁ ଯାଉଛି। ଖୁବ୍ କମ୍ ଦିନ ରହିଲା, ବର୍ତ୍ତମାନ ଯିବା ଆସିବାର ସମୟ, ଓଡ଼ିଶାବାସୀ ଏହାକୁ ଗ୍ରହଣ କରିଛନ୍ତି ଏବଂ ଏହି ହିସାବରେ ବର୍ତ୍ତମାନ ଲୋକେ ସବକ ଶିଖିବା ପାଇଁ ବିଜୁ ଜନତା ଦଳକୁ ମନସ୍ଥ କରିଛନ୍ତି। ବିଜୁ ଜନତା ଦଳ ଏହା ମଧ୍ୟ ଗ୍ରହଣ କରିବା ଉଚିତ, ଆପଣମାନଙ୍କ ଜରିଆରେ ଆମେ ତାଙ୍କୁ ଜଣାଉଛୁ। ଧନ୍ୟବାଦ।